ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡ଼ିର ବମ୍ପର ଜିତ୍, 48,000 ଅଧିକ ଭୋଟ୍ରେ ବିଜୟୀ ହେଲେ ଦୀପାଳୀ ଦାସ। ମୁଖ୍ୟମନ୍ତ୍ରୀ କହିଲେ ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ମହିଳାମାନଙ୍କ ସଶକ୍ତିକରଣର ବିକାଶ ପାଇଁ ସିଙ୍ଗିଲ୍ କି ଡବଲ୍ ଇଞ୍ଜିନ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଶଙ୍ଖ ଭବନରେ ବିଜୟ ଉତ୍ସବରେ ବିରୋଧୀଙ୍କୁ ନବୀନଙ୍କ ନିଶାନା, କହିଲେ ମହିଳାଙ୍କ ଅପମାନକୁ ବରଦାସ୍ତ କରାଯିବନି, ମହିଳାଙ୍କ ଅଧିକାର ପାଇଁ କାମ କରୁଛି ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳକୁ ସ୍ୱୀକାର କଲେ ବିରୋଧୀ, ବିଜେପିର ହାର ବୃଦ୍ଧି ପାଇଥିବାରୁ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିସିସି ସଭାପତି କହିଲେ ଫଳାଫଳର ସମୀକ୍ଷା କରିବୁ, ଆଗକୁ ଏକଜୁଟ ହୋଇ ଲଢ଼ିବ କଂଗ୍ରେସ। କର୍ଣ୍ଣାଟକରେ କଂଗ୍ରେସ ସରକାର ମ୍ୟାଜିକ୍ ନମ୍ବରଠାରୁ ଢେର ଆଗରେ, ଦଳ ସେଲିବ୍ରେସନରେ ମାତିଛନ୍ତି ନେତା ଓ କର୍ମୀ। 64ରେ ଅଟକିଲା ବିଜେପି, ଜେଡିଏସ୍କୁ 20 ସିଟ୍। କଂଗ୍ରେସକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯାଜପୁର ଦାନଗଦୀରେ ପ୍ରଧାନ ଶିକ୍ଷକଙ୍କୁ ନିଆରା ବିଦାୟ ସମ୍ବର୍ଦ୍ଧନା, ଫୁଲ ସଜାଇ ଗାଡ଼ିରେ ବସାଇ ନେଲେ, ଗାଁ ଦାଣ୍ଡରେ କଲେ ପୂଜାର୍ଚ୍ଚନା, ସାର୍ଙ୍କ ପାଇଁ ପିଲାଙ୍କ ଆଖିରୁ ଝରିଲା ଲୁହ।